ପ୍ରଥମା ଅଷ୍ଟମୀ ବା ପଢ଼ୁଆଁ ଅଷ୍ଟମୀ କାହିଁକି ପାଳନ ହୁଏ ଆଜି ଆମେ କିଛି ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ମାର୍ଗଶୀର ମାସ କୃଷ୍ଣପକ୍ଷ ଅଷ୍ଟମୀକୁ ଓଡ଼ିଶାରେ ପ୍ରଥମା ଅଷ୍ଟମୀ ବା ପଢ଼ୁଆଁ ଅଷ୍ଟମୀ କୁହାଯାଏ। ପ୍ରାଚୀନ ହିନ୍ଦୁ ପରମ୍ପରାରେ ମାର୍ଗଶୀର ମାସ ଆରମ୍ଭର ପ୍ରଥମ ମାର୍ଗଶୀର ମାସ ଏବଂ ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମା ଅଷ୍ଟମୀ ନାମରେ ଜଣାଯାଏ। ଏହି ଦିନ ଘର ପ୍ରଥମ ସନ୍ତାନ ଅର୍ଥାତ୍ ଜ୍ୟେଷ୍ଠ ସନ୍ତାନର ପୂଜା ବନ୍ଦାବନ କରାଯାଏ। ଜ୍ୟେଷ୍ଠ ପୁତ୍ର ପିତା ସମାନ ଆଉ ଜ୍ୟେଷ୍ଠ କନ୍ୟା ମାତା ସମାନ, ସେଥିପାଇଁ ଜ୍ୟେଷ୍ଠ ସନ୍ତାନକୁ ସମ୍ମାନ ଜଣାଇ ଏହି ପ୍ରଥମା ଅଷ୍ଟମୀ ପାଳନ କରାଯାଏ। ପ୍ରଥମା ଅଷ୍ଟମୀର ପୂଜା କରାଯାଉଥିବା ଜ୍ୟେଷ୍ଠ ସନ୍ତାନ ଉପରେ ଉଭୟ ପିତୃକୁଳ ମାତୃକୁଳ ବଂଶରକ୍ଷା ଦାୟିତ୍ୱ ସହ ଅନେକ କର୍ତ୍ତବ୍ୟ ନ୍ୟସ୍ତ ଥାଏ। ପ୍ରଥମା ଅଷ୍ଟମୀ ଉତ୍ସବରେ ମାତୃକୁଳରୁ ଅର୍ଥାତ୍ ମାମୁଁ ଘରୁ ତେଲ ହଳଦୀ ସହ ନୂତନ ବସ୍ତ୍ର ଉପକରଣ ଆସିବାର ଚଳିତ ଅଛି। ମାମୁଁମାନଙ୍କୁ ଅଷ୍ଟମୀ ବନ୍ଧୁ ମଧ୍ୟ କୁହାଯାଏ। ଅଷ୍ଟମୀ ପ୍ରଥମ ଅଷ୍ଟମୀ ଦିନ ପ୍ରାତଃକାଳରେ ମାଆମାନେ ପିଲାମାନଙ୍କୁ ତେଲ ହଳଦୀ ଲଗାଇ ନୂତନ ବସ୍ତ୍ର ପିନ୍ଧାଇ ଚନ୍ଦନ ସିନ୍ଦୁର ପିନ୍ଧାଇ କଜଳ ଲଗାଇ ବେଶ କରନ୍ତି। ଧଳା ଧାନ ଉପରେ ସିନ୍ଦୁର ଚନ୍ଦନ ସହିତ କଳସ ବସାଇ ଧୂପ ଦୀପ ନୈବେଦ୍ୟ ଦେଇ ମା ଷଷ୍ଠୀ ଦେବୀଙ୍କୁ ପୂଜା କରନ୍ତି। ଜ୍ୟେଷ୍ଠ ସନ୍ତାନମାନଙ୍କୁ ନୂଆ ଲୁଗା ପିନ୍ଧାଇ ପୂଜା କରାଯାଏ। ଦୀର୍ଘ ନିରୋଗ ରହିବା ପାଇଁ କାମନା କରାଯାଏ। ହଳଦୀ ପତ୍ରରେ ପ୍ରସ୍ତୁତ ଏଣ୍ଡୁରି ପିଠା ଖାଇବାକୁ ଦିଆଯାଏ ବା ହଳଦୀ ପତ୍ର ପିଠା ବି କୁହାଯାଏ ସେ ପିଠାକୁ। ଜ୍ୟେଷ୍ଠ ସନ୍ତାନ ପୁତ୍ର ହୋଇଥିଲେ ପଢ଼ୁଆଳ ଚିତା ଉପରେ ବସାଇ, କନ୍ୟା ହୋଇଥିଲେ ଫୁଲ ଚିତା ଉପରେ ବସାଇ ପୂଜା କରାଯାଏ। ପ୍ରଥମା ଅଷ୍ଟମୀର ମହାପ୍ରଭୁ ଲିଙ୍ଗରାଜ ପଢ଼ୁଆ ହେବା ପାଇଁ ତାଙ୍କର ମାମୁଁ ଘର ଶ୍ରୀ ବରୁଣେଶ୍ୱର ମାତା ବନଦେବୀଙ୍କ ମନ୍ଦିରକୁ ଯାଆନ୍ତି। ଏହି ସମୟରେ ଲିଙ୍ଗରାଜ ମନ୍ଦିର ପାର୍ଶ୍ୱ ଥିବା ପାପନାଶିନୀ ପୋଖରୀରେ ପ୍ରଭୁ ଲିଙ୍ଗରାଜଙ୍କୁ ସ୍ନାନ କଲେ ପାପ ଦୂର ହୋଇଥାଏ, ପୁଣ୍ୟର ଅଧିକାରୀ ହୋଇଥାନ୍ତି। ଯେଉଁମାନେ ସେଇ ଲିଙ୍ଗରାଜ ମନ୍ଦିର ପାଖରେ ଥିବା ଏକ ପୋଖରୀ ବା ତା ନାଁ ପାପନାଶିନୀ ପୋଖରୀ, ସେଥିରେ ଯେଉଁମାନେ ବୁଡ଼ ଦେଇଥାନ୍ତି ସେମାନଙ୍କର ପାପ ଦୂର ହୋଇଯାଏ ବୋଲି କୁହାଯାଇଛି, ଆଉ ପୁଣ୍ୟର ଅଧିକାରୀ ସେମାନେ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ, ପୂର୍ବପୁରୁଷର ବିଶ୍ୱାସ ଅଛି। ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଭଗବାନ ବଳଭଦ୍ର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତାଙ୍କର ମାମୁଁ ଘର ନିଆଳିର ମାଧବାନନ୍ଦ ମନ୍ଦିରରୁ ପଢ଼ୁଆ ଘର ଆସିଥାଏ। ପ୍ରଥମ ଅଷ୍ଟମୀରେ ପ୍ରଭୁ ଶ୍ରୀ ବଳଭଦ୍ର ଓ ଜଗନ୍ନାଥ ପଢ଼ୁଆ ହୋଇଥାନ୍ତି। ପ୍ରଥମ ଅଷ୍ଟମୀ ଏକ ଗ୍ରାମୀଣ ପର୍ବ ହୋଇଥାଏ। ପ୍ରତ୍ୟେକ ଘରେ ଘରେ ହସ ଉଲ୍ଲାସରେ ଏହା ପାଳନ କରାଯାଏ।